ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 5 ଜାନୁଆରୀ 2026, ସୋମବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ନୂଆବର୍ଷରେ ବଡ଼ ଖୁସି ଖବର, ଆକାଉଣ୍ଟରେ ଜମା ହେବ 6000। କେନ୍ଦ୍ର ସରକାର ନୂଆବର୍ଷ 2026 ଆରମ୍ଭରେ ଚାଷୀମାନଙ୍କୁ ଖୁସି ଖବର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିବେଶ ସହାୟତା ପାଇବା ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏ ବର୍ଷ ମଧ୍ୟ ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାସ୍ ଜମା କରାଯିବ। ସରକାର ପ୍ରତି 4 ମାସରେ 2000 ଟଙ୍କା ପ୍ରଦାନ କରିଛନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ପାଣ୍ଠି ଫେବୃଆରୀ ଜାରି ହେବାର ସମ୍ଭାବନା ରହିଛି। ଗତବର୍ଷ ନଭେମ୍ବରରେ ଶେଷ ପର୍ଯ୍ୟାୟରେ କିସ୍ତି ବଣ୍ଟନ କରାଯାଇଥିଲା। ସେହି ସମୟ ସୀମା ଶେଷ ହେବା ପରେ କର୍ତ୍ତୃପକ୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 22ତମ ପର୍ଯ୍ୟାୟ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା କରିଛନ୍ତି। ଏହା ଦେଶର କୋଟି କୋଟି ଚାଷୀଙ୍କୁ ସେମାନଙ୍କର ଚାଷ ଖର୍ଚ୍ଚ ପାଇଁ ଆଶ୍ୱସ୍ତି ପ୍ରଦାନ କରିବ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ଆମ ବସ୍ ଡ୍ରାଇଭରଙ୍କୁ ଦିଆଯିବ ନିୟମିତ ଟ୍ରେନିଂ। ରାଜ୍ୟ ସରକାରଙ୍କ ଆମ ବସ୍ ବାରମ୍ବାର ଦୁର୍ଘଟଣା ଘଟାଉଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କଡ଼ା ନିର୍ଦ୍ଦେଶ ଦେଇ କହିଛନ୍ତି, ଡ୍ରାଇଭରଙ୍କୁ ନିୟମିତ ଟ୍ରେନିଂ ଦିଆଯିବ। ବିଶେଷ କରି ଆମ ବସ୍ ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ। ଡ୍ରାଇଭରମାନଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ ସୃଷ୍ଟି ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏମ୍ଭିଏମାନଙ୍କ ଦ୍ୱାରା ଆମ ବସ୍ଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବାଣିଜ୍ୟ ଓ ପରିବହନ ବିଭାଗକୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ କଂସ ମହାରାଜ ମହୋଦଧିରେ ବୁଡ଼ ପକାଇ ପାପ ଧୋଇଲେ। ବରଗଡ଼ରେ ଚାଲିଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ କରି କଂସ ମହାରାଜ ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ର ଯାଇଛନ୍ତି। କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିନୟରେ କଟୁ ବାକ୍ୟ ପ୍ରୟୋଗ କରିଥିବାରୁ ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ କଂସ ମହାରାଜା ଗୋବର୍ଦ୍ଧନ ପୀଠରେ ପହଞ୍ଚିବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି କ୍ଷମା ପ୍ରାର୍ଥନା କରିଥିଲେ। ସେଠାରୁ ସିଧାସଳଖ ତୀର୍ଥରାଜ ମହୋଦଧିକୁ ଯାଇ ସ୍ନାନ କରିବା ପରେ ପାପରୁ ମୋକ୍ଷ ପ୍ରାପ୍ତି ପାଇଁ ଶରଣାପନ୍ନ ହୋଇଛନ୍ତି ମହାପ୍ରଭୁଙ୍କ ପାଖରେ। ପରବର୍ତ୍ତୀ ଖବର, ବର୍ଷ ସାରା ମହାପ୍ରଭୁ ବାହାରକୁ ଆସିପାରିବେନି ଗଜପତି। ବିଦେଶରେ ଇସ୍କନ ଅଦିନିଆ ରଥଯାତ୍ରା ନେଇ ଗଜପତି ମହାରାଜ ଉଦ୍ବେଗ ପ୍ରକାଶ କରିଛନ୍ତି। ଶ୍ରୀଜଗନ୍ନାଥ ଚିନ୍ତନ ଓ ଚେତନା କାର୍ଯ୍ୟକ୍ରମରେ ଗଜପତି ମହାରାଜ ଯୋଗଦେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ମହାରାଜ କହିଛନ୍ତି, ସେମାନେ ଜାଣିନାହାନ୍ତି ଏହା କେତେ ବ୍ୟତିକ୍ରମ। ଯଦି ଆମେ ମହାପ୍ରଭୁଙ୍କ ଭକ୍ତ, ତାହେଲେ ଆଦେଶ ପାଳନ କରିବା। ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ନବଦିନାତ୍ମକ ରଥଯାତ୍ରା ପାଇଁ ନିର୍ଦ୍ଦେଶ ରହିଛି। ଏହା ହେଉଛି ମହାପ୍ରଭୁଙ୍କ ନିର୍ଦ୍ଦେଶ, ଆଉ କାହାର ନୁହେଁ। ମହର୍ଷି ବେଦବ୍ୟାସ ଯାହା ଲେଖିଛନ୍ତି, ତାହା ପାଳନ କରିବା ଦରକାର। ମହାପ୍ରଭୁଙ୍କ ଆଦେଶ ନଥିଲେ ଆମେ ବାହାରକୁ କାଢ଼ି ପାରନ୍ତେ ନାହିଁ। ବର୍ଷକୁ ଦୁଇଥର ମହାପ୍ରଭୁ ବାହାରକୁ ଆସିବାର ନିର୍ଦ୍ଦେଶ ରହିଛି। ଆମେ ବର୍ଷ ସାରା ମହାପ୍ରଭୁଙ୍କୁ ବାହାରକୁ ଆଣିପାରିବା ନାହିଁ ବୋଲି ଗଜପତି କହିଛନ୍ତି। ପରବର୍ତ୍ତୀ ଖବର, ଆହୁରି 2 ଦିନ କଳବଳ କରିବ ଭୀଷଣ କୁହୁଡ଼ି। ଚାରି ଜିଲ୍ଲାକୁ ଘନ କୁହୁଡ଼ି ଆଲର୍ଟ। କିଛି ଦିଶିଲାନି, ଧୂଆଁର ବହଳ ଆସ୍ତରଣ, ଚାରିପାଖ ଅନ୍ଧାର। ରାସ୍ତାରେ ଯାଉଥିବା ଲୋକେ ଆଗକୁ ବଢ଼ିପାରିଲେନି, ସମସ୍ତେ ଫସି ରହିଲେ। ଆଗକୁ ଆହୁରି କଲବଲ କରିବ କୁହୁଡ଼ି। ଆହୁରି 2 ଦିନ ଏଭଳି ଭୀଷଣ କୁହୁଡ଼ି ବାଟ ଓଗାଳିବ। ପାଣିପାଗ ବିଭାଗ ଏହି ଆକଳନ କରିଛି। 6 ଓ 7 ତାରିଖରେ ବି ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ମଦ ପିଇ ଆମ ବସ୍ ଚଲାଇଲେ ହେବ ଆକ୍ସନ୍, ଡ୍ରାଇଭରଙ୍କ ହେଉଛି କଡ଼ା ଚେକିଂ। ଭୁବନେଶ୍ୱର ରୂପାଲି ଛକରେ ଆମ ବସ୍ ଦ୍ୱାରା ବାରମ୍ବାର ଦୁର୍ଘଟଣା ପରେ ଆକ୍ସନ୍ ମୋଡ୍ରେ କମିଶନରେଟ୍ ପୋଲିସ। ରବିବାରଠାରୁ ପ୍ରତି ଥାନା ଅଞ୍ଚଳରେ ଯାଉଥିବା ଆମ ବସ୍ ଡ୍ରାଇଭରମାନଙ୍କର ହେବ ଚେକିଂ। ବ୍ରେଥଲାଇଜର ମେସିନ୍ ସହାୟତାରେ ଚାଲିଛି ଯାଞ୍ଚ। ଯେଉଁ ଡ୍ରାଇଭର ମଦ୍ୟପାନ କରି ଆମ ବସ୍ ଚଲାଉଥିବେ, ତାଙ୍କ ବିରୁଦ୍ଧରେ ହେବ ଆକ୍ସନ୍। ଏ ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଅନ୍ୟପଟେ ଟ୍ରାନ୍ସପୋର୍ଟ କମିଶନର ଭୁବନେଶ୍ୱର ମଧ୍ୟରେ ଚାଲୁଥିବା ସମସ୍ତ ଆମ ବସ୍କୁ ଚେକିଂ କରିବାକୁ ଆରମ୍ଭ କରିଛନ୍ତି। ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ରାସ୍ତାରେ ଯାଉଥିବା ଆମ ବସ୍ ଚେକିଂ କରାଯାଇଛି। କୌଣସି ଭୁଲ ପରିଲକ୍ଷିତ ହେଲେ ସେହି ଗାଡ଼ି ସହ ଡ୍ରାଇଭରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 7ରୁ 15 ବିଧାନସଭା ଘେରିବ କଂଗ୍ରେସ। କେନ୍ଦ୍ର ସରକାର ଏମ୍ଜିଏନ୍ଆର୍ଇଜିଏସ୍ର ନାମ ବଦଳାଇ ଭିବିଜି ରାମଜୀ ରଖିବା କେବଳ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଉପରେ ଆକ୍ରମଣ ନୁହେଁ, ବରଂ ଦେଶର ବହୁ କୋଟି ଗରିବ ଖଟିକିଆ ଶ୍ରମିକଙ୍କ ରୋଟି ଉପରେ ଆକ୍ରମଣ। ଗଡ଼ସେଙ୍କ ଅନୁଗାମୀ ଦଳ ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କ ଦର୍ଶନକୁ ଧ୍ୱଂସ କରିବାକୁ ଚାହୁଁଛି। ଜି ରାମଜୀ ଯୋଜନାରେ ପ୍ରାୟ 12 କୋଟି ଶ୍ରମିକ ଏବଂ ପରିବାରକୁ ଯଦି ମିଶାଯାଏ, ତେବେ 50 କୋଟି ବ୍ୟକ୍ତି ଏହା ଦ୍ୱାରା ପ୍ରଭାବିତ ହେବେ। ଆସନ୍ତା 8ରୁ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଏହା ବିରୁଦ୍ଧରେ ପିସିସି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଶନିବାର ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା କହିଛନ୍ତି। 7ରୁ 15 ପର୍ଯ୍ୟନ୍ତ ବିଧାନସଭା ଘେରାଉ କରାଯିବ। 16ରୁ 25 ଯାଏଁ ଏଆଇସିସି ପକ୍ଷରୁ ରାଜ୍ୟର 4ଟି ଜୋନ୍ରେ ଜୋନ୍ ସ୍ତରୀୟ ରାଲି ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ସୁନା ଦର। ଦେଶରେ ସୁନା ମୂଲ୍ୟ ବୃଦ୍ଧି ପାଇବାକୁ ନେଇ ଲୋକମାନେ ପୂର୍ବରୁ ଚିନ୍ତିତ ଅଛନ୍ତି। ଏହା ବ୍ୟତୀତ ଆମେରିକା ଆକ୍ରମଣ ଉପରେ ଭେନେଜୁଏଲାରେ ସୃଷ୍ଟି ହେଉଥିବା ପରିସ୍ଥିତି ଭବିଷ୍ୟତରେ ସୁନା ଏବଂ ରୂପା ମୂଲ୍ୟକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ଜାନୁଆରୀ 3 ତାରିଖରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ ଯେ ଭେନେଜୁଏଲା ଏବେ ଆମେରିକାର ଦଖଲ ଅଧୀନରେ ରହିଛି ଏବଂ ପରିସ୍ଥିତିରେ ଉନ୍ନତି ନ ହେବା ପର୍ଯ୍ୟନ୍ତ ଏହା ଆମେରିକାର ନିୟନ୍ତ୍ରଣରେ ରହିବ। ଏହି ସମୟ ମଧ୍ୟରେ ଆମେରିକୀୟ ସୈନ୍ୟମାନେ ଭେନେଜୁଏଲାରେ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଅଟକ ରଖିଥିଲେ। ଏହି ସମୟରେ ଭେନେଜୁଏଲାର କିଛି ପ୍ରମୁଖ ସହଯୋଗୀ ଦେଶ ଯେପରିକି ରୁଷ, କ୍ୟୁବା ଏବଂ ଇରାନ ଆମେରିକାର ଆକ୍ରମଣକୁ କଡ଼ା ନିନ୍ଦା କରୁଛି ଏବଂ ଏହାକୁ ସେମାନଙ୍କର ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି କହିଛନ୍ତି। ଏହା ଭୂ ରାଜନୈତିକ ଉତ୍ତେଜନାକୁ ବୃଦ୍ଧି କରୁଛି, ଯାହା ପୁଣି ଥରେ ସୁନାର ମୂଲ୍ୟକୁ ବୃଦ୍ଧି କରିପାରେ ବୋଲି ଚର୍ଚ୍ଚା ଲାଗି ରହିଛି। ପରବର୍ତ୍ତୀ ଖବର, ଗୋବର କାଠର ବହୁଳ ବ୍ୟବହାର ପାଇଁ ସରକାରଙ୍କ ଯୋଜନା, ରୋକାଯାଇପାରିବ ପ୍ରଦୂଷଣ। ପ୍ରଦୂଷଣ ରୋକିବ ଗାଈ ଗୋବର। ଗୋବର କାଠକୁ ବହୁଳ ଭାବରେ ବ୍ୟବହାର କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଶବଦାହ ପାଇଁ ଗୋବର ବ୍ୟବହାର କରାଯାଉଛି। ନୂଆପଡ଼ା, ଚୌଦ୍ୱାର, ଅନୁଗୁଳ ଓ ସତୀଚୌରା ଶ୍ମଶାନରେ ଗୋବର ଶବଦାହ କରାଯାଉଛି। ପୁରୀ ସ୍ୱର୍ଗଦ୍ୱାରରେ ଗୋବର କାଠ ବ୍ୟବହାର ନେଇ ଆଲୋଚନା ହୋଇଛି। ଏହାଦ୍ୱାରା ପ୍ରଦୂଷଣ ରୋକାଯାଇପାରିବ। ସେପଟେ ବୃକ୍ଷ ବି କଟିବା ଦରକାର ପଡ଼ିବ ନାହିଁ, ଜଙ୍ଗଲ ସଂରକ୍ଷଣ ହେଉଛି। ଏହା ଧାର୍ମିକ ଭାବନା ସହ ଜଡ଼ିତ, କମ୍ ବ୍ୟୟରେ ହେବ। ଆଗକୁ ଏହାର ଆହୁରି ପ୍ରଚାର ପ୍ରସାର ହେବ। ଏମ୍ଏସ୍ଏମ୍ଇରେ 2 ଜଣ ଉଦ୍ୟୋଗୀ ଗୋବରରୁ ରଙ୍ଗ ତିଆରି କରୁଛନ୍ତି ବୋଲି ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, ମାସକ 5550 ଟଙ୍କା ରୋଜଗାର ଗ୍ୟାରେଣ୍ଟି। ପୋଷ୍ଟ ଅଫିସର ଜମଦାର ସ୍କିମ୍ ଏମ୍ଆଇଏସ୍ ଯୋଜନା ଅଧୀନରେ ଆପଣଙ୍କୁ ପୁନରାବୃତ୍ତି ନିବେଶ କରିବାକୁ ପଡ଼ିବ ନାହିଁ। ଥରେ ଆପଣ ନିବେଶ କଲେ ଆପଣ ମାସିକ ଆୟ କରିବା ଆରମ୍ଭ କରିବେ। ପୋଷ୍ଟ ଅଫିସ ଏହି ଯୋଜନା ଅଧୀନରେ 7.4% ବାର୍ଷିକ ସୁଧ ପ୍ରଦାନ କରେ, ଯାହା ଅଧୀନରେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଆପଣ ଏହି ଟଙ୍କାକୁ ଆପଣଙ୍କ ଆକାଉଣ୍ଟରେ ରଖିପାରିବେ କିମ୍ବା ଆବଶ୍ୟକ ହେଲେ ଉଠାଇ ପାରିବେ। ଏହି ଯୋଜନାରେ ଆପଣ ମାତ୍ର 1000 ଦେଇ ଏକ ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 9 ଲକ୍ଷ, ଯେତେବେଳେ ଏକ ମିଳିତ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 15 ଲକ୍ଷ। ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ 3 ଜଣ ଲୋକ ଯୋଗ ଦେଇପାରିବେ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ 9 ଲକ୍ଷର ଏକକାଳୀନ ନିବେଶ କରନ୍ତି, ତେବେ ଆପଣ 5 ବର୍ଷ ପାଇଁ ପ୍ରତି ମାସରେ 5550ର ଏକ ସ୍ଥିର ସୁଧ ହାର ପାଇବେ। ଏ ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇ ଏବଂ ମାସିକ ଆୟର ଏକ ନିର୍ଭରଯୋଗ୍ୟ ଉତ୍ସ ହୋଇଯାଏ। ପରବର୍ତ୍ତୀ ଖବର, ଭେନେଜୁଏଲା ପାଇଁ ବଡ଼ ଘୋଷଣା କଲେ ଏଲୋନ୍ ମସ୍କ। ଆମେରିକାରେ ଟେସ୍ଲା ଏବଂ ସ୍ପେସ୍ ଏକ୍ସର ମୁଖ୍ୟ ଏଲନ୍ ମସ୍କ ରବିବାର ଘୋଷଣା କରିଛନ୍ତି ଯେ ତାଙ୍କର ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ଷ୍ଟାର ଲିଙ୍କ ଭେନେଜୁଏଲାର ଲୋକମାନଙ୍କୁ ଗୋଟିଏ ମାସ ପାଇଁ ମାଗଣା ବ୍ରଡବ୍ୟାଣ୍ଡ ସୁବିଧା ପ୍ରଦାନ କରିବ। ମସ୍କ କହିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିରେ ଭେନେଜୁଏଲାର ଲୋକମାନଙ୍କୁ ସଂଯୋଗରେ ରହିବାକୁ ସାହାଯ୍ୟ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଷ୍ଟାର ଲିଙ୍କ ପୋଷ୍ଟ ସେୟାର କରି ଏଲନ୍ ମସ୍କ ଲେଖିଛନ୍ତି ଯେ ଭେନେଜୁଏଲାର ଲୋକଙ୍କ ସମର୍ଥନ ଏହି ସେବା ଯୋଗାଇ ଦିଆଯାଉଛି। ଏ ଘୋଷଣା ଏପରି ସମୟରେ ହୋଇଛି ଯେତେବେଳେ ଆମେରିକା ଦ୍ୱାରା ପରିଚାଳିତ ଏକ ସାମରିକ ଅଭିଯାନରେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଅଟକ ରଖିବା ପରେ ଦେଶର ପରିସ୍ଥିତି ଅସ୍ଥିର ରହିଛି। ପରବର୍ତ୍ତୀ ଖବର, ରାସ୍ତାରୁ ପାଇଲେ ପୁଳା ପୁଳା ଟଙ୍କା, ଲୋଭ ହେଲା ନାହିଁ ଫେରାଇ ଦେଲେ। ରାସ୍ତାରୁ ପାଇଲେ ପୁଳା ପୁଳା ଟଙ୍କା, ଟିକିଏ ବି ଲୋଭ ହେଲା ନାହିଁ। ଟଙ୍କା ଫେରାଇବା ପାଇଁ ପ୍ରଥମେ ସାମାଜିକ ଗଣମାଧ୍ୟମର ସାହାଯ୍ୟ ନେଲେ। ଶେଷରେ ପାଇଥିବା ଟଙ୍କାକୁ ଏସ୍ପିଙ୍କୁ ଦେଇ ଉତ୍ତମ ମଣିଷର ପରିଚୟ ଦେଲେ ଯୁବକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସମୁଳିଆ ଥାନା ଅନ୍ତର୍ଗତ ପରମେଶ୍ୱରପୁର ଗାଁର ଯୁବକ ଅକ୍ଷୟ ସେଠୀ ଗତ ଜାନୁଆରୀ 2 ତାରିଖ ଦିନ ନିଜ ପୁଅକୁ ଭଦ୍ରକ ରେଳ ଷ୍ଟେସନକୁ ଛାଡ଼ିବାକୁ ଯାଇଥିଲେ। ଏହି ସମୟରେ ସେ ରାସ୍ତାରେ 20,200 ଟଙ୍କା ପାଇଥିଲେ। ପରେ ଅକ୍ଷୟ ସ୍ଥାନୀୟ ଅଟୋ ମାଲିକଙ୍କୁ ଟଙ୍କା ପାଇଥିବା କଥା କହିବା ପରେ ନିଜ ନମ୍ବର ଦେଇ ଆସିଥିଲେ। ଅଟୋ ମାଲିକଙ୍କୁ ଯଦି ହଜିଯାଇଥିବା ଲୋକ ଆସେ ଯୋଗାଯୋଗ କରିବାକୁ କହିଥିଲେ। ଏପରିକି ନିଜ ବନ୍ଧୁଙ୍କ ସାହାଯ୍ୟରେ ସାମାଜିକ ଗଣମାଧ୍ୟମର ସାହାଯ୍ୟ ନେଲେ। ଏଥିରେ କିଛି ଅପରିଚିତ ଫୋନ୍ କଲ୍ ଆସିବା ପରେ ତାଙ୍କୁ ସନ୍ଦେହ ହୋଇଥିଲା। ଶେଷରେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କୁ ଅକ୍ଷୟ ପାଇଥିବା ସମସ୍ତ ଟଙ୍କା ଦେଇ ମାନବିକତାର ପରିଚୟ ଦେଖାଇଛନ୍ତି। ପରବର୍ତ୍ତୀ ଖବର, ସ୍କ୍ରିନିଂ ଟେଷ୍ଟ ପାସ୍ କଲେ ଆମ ବସ୍ ଚଲାଇବେ ଉଷା ପାଢ଼ୀ। ଆମ ବସ୍ ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗର କଡ଼ା ପଦକ୍ଷେପ। ଉଚ୍ଚସ୍ତରୀୟ ବୈଠକ ପରେ ପରିବହନ ସଚିବ ଉଷା ପାଢ଼ୀଙ୍କ ସୂଚନା। ସୂଚନା ଦେଇ ସେ କହିଛନ୍ତି ଯେ ଡ୍ରାଇଭରଙ୍କର ଏଣିକି ଥାର୍ଡ ପାର୍ଟି ସ୍କ୍ରିନିଂ ଟେଷ୍ଟ କରାଯିବ। ସ୍କ୍ରିନିଂ ଟେଷ୍ଟ ପାସ୍ କଲେ ଡ୍ରାଇଭ୍ ଅନୁମତି ମିଳିବ, ନଚେତ୍ ମିଳିବନି। ଯେଉଁ ଡ୍ରାଇଭର ଅଧିକ ସମ୍ବେଦନଶୀଳ ପ୍ରମାଣ କରିବେ, ଇନସେଣ୍ଟିଭ୍ ମିଳିବ। ଲେନ୍ ଡ୍ରାଇଭିଂକୁ ଗୁରୁତ୍ୱ ଦେଉଛୁ, ମାସେ ପର୍ଯ୍ୟନ୍ତ ଅନୁଧ୍ୟାନ କରିବୁ। ରୋଡ୍ ସେଫ୍ଟି ପାଇଁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ରହିଛି। ସ୍ମାର୍ଟ ସିଟି ଅଫିସରେ କିମ୍ବା କ୍ରୁଟ୍ ଅଫିସରେ ଏମ୍ଡି ତଦାରଖ କରିବେ। ଯଦି ଆମ ବସ୍ ଟ୍ରାଫିକ୍ ନିୟମ ଭାଙ୍ଗେ, ତାହେଲେ ଇ ଚାଲାଣ କଟିବ। ସବୁର ତଦାରଖ ପାଇଁ 5 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ମୋ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ପରିବହନ କମିଶନର, ଡିସିପି, ଟ୍ରାଫିକ୍ ଡିସିପି, କ୍ରୁଟ୍ ଅଧିକାରୀ ସଦସ୍ୟଙ୍କୁ ନେଇ କମିଟି ଗଠନ କରାଯାଇଛି। ପ୍ରତି 15 ଦିନରେ ଥରେ ଏହି କମିଟି ବସି ସମୀକ୍ଷା କରିବେ ବୋଲି ସେ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ହିତାଧିକାରୀଙ୍କ ପାଇଁ ଖୁସିର ଖବର। ଆସନ୍ତାକାଲିଠୁ ବ୍ୟାଙ୍କ ଖାତାକୁ ଆସିପାରେ ବାକି ଥିବା ଟଙ୍କା। ସରକାରଙ୍କ ସୂଚନା ଅନୁସାରେ ଅନେକ ମହିଳାଙ୍କର ଆବେଦନ ଗ୍ରହଣ ହୋଇଥିଲେ ମଧ୍ୟ କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ଟଙ୍କା ଅଟକି ରହିଛି। ଆସନ୍ତାକାଲିଠାରୁ ବିଭିନ୍ନ ବର୍ଗର ମହିଳାମାନେ ଟଙ୍କା ପାଇବାର ସମ୍ଭାବନା ରହିଛି। ଏନ୍ପିସିଆଇ ସମସ୍ୟା ଯେଉଁମାନଙ୍କର ରହିଥିଲା, ଯେଉଁମାନଙ୍କର ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ନଥିଲା କିମ୍ବା ଡିବିଟି ରେ ପ୍ରୋବ୍ଲେମ୍ ଥିଲା, ଏନବୁଲ୍ ନଥିଲା, ସେମାନେ ଏହାକୁ ଠିକ୍ କରିବା ପରେ ଏବେ ସେମାନେ ଟଙ୍କା ପାଇବେ। ହୋଲ୍ଡ ପେମେଣ୍ଟ, କିଛି ହିତାଧିକାରୀ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ସେମାନଙ୍କୁ ମଧ୍ୟ ଏବେ କ୍ଲିଅର କରାଯିବ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀ ଏଥର ଟଙ୍କା ପାଇବେ। ଏଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ସରକାରୀ ପ୍ରତିଷ୍ଠାନରେ ଭିଡ଼ିଓ, ଫଟୋ, ରିଲ୍ସ କରି ଛାଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସାମାଜିକ ଗଣମାଧ୍ୟମ ଲୋକସେବା ଭବନ, ରାଜୀବ ଭବନ ଏବଂ ଖାରବେଳ ଭବନରେ ରିଲ୍ସ, ଭିଡ଼ିଓ ଉତ୍ତୋଳନ ଉପରେ ସରକାର କଟକଣା ଲଗାଇଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ଶନିବାର ବିଧିବଦ୍ଧ ନୋଟିସ୍ ଜାରି କରାଯାଇଛି। ଉକ୍ତ ନୋଟିସରେ ଉଲ୍ଲେଖ କରାଯାଇଛି, ନିକଟରେ ନଜରକୁ ଆସିଛି କେତେଜଣ କର୍ମଚାରୀ ଏବଂ ଅନ୍ୟ ବିଶେଷ ସାମାଜିକ ଗଣମାଧ୍ୟମରେ ଲୋକସେବା ଭବନର ଭିତର ଭିଡ଼ିଓ ଓ ରିଲ୍ସ ପ୍ରସ୍ତୁତି କରି ଛାଡ଼ିଛନ୍ତି। ଲୋକସେବା ଭବନ, ରାଜୀବ ଭବନ ଏବଂ ଖାରବେଳ ଭବନ କଡ଼ା ସୁରକ୍ଷା ଏବଂ ସମ୍ବେଦନଶୀଳ ସରକାରୀ ସଂସ୍ଥା। ଏସବୁ ସଂସ୍ଥାରେ ଭିଡ଼ିଓ ବା ରିଲ୍ସ କରିବା ଦ୍ୱାରା କେବଳ କାର୍ଯ୍ୟାଳୟ ବ୍ୟବସ୍ଥାକୁ ପ୍ରଭାବିତ କରିବ ନାହିଁ, ବରଂ ଶୃଙ୍ଖଳା, କାର୍ଯ୍ୟାଳୟ ପରିବେଶର ଅଖଣ୍ଡତାକୁ ନଷ୍ଟ କରିବ। ସରକାରୀ କାର୍ଯ୍ୟାଳୟର ବ୍ୟବସ୍ଥା ଆଡ଼କୁ ମଧ୍ୟ ଏହା ପ୍ରଶ୍ନ ଉଠାଇବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସବୁ କର୍ମଚାରୀ, ଅଧିକାରୀ, ଠିକା କର୍ମଚାରୀ, ପରିଦର୍ଶକ ଏବଂ ଅନ୍ୟ ବ୍ୟକ୍ତିବିଶେଷମାନେ ସାମାଜିକ ଗଣମାଧ୍ୟମରେ ଏହିସବୁ ସଂସ୍ଥା ଭିତରର କୌଣସି ଭିଡ଼ିଓ ବା ରିଲ୍ସ ଏବଂ ଫଟୋ ପ୍ରସ୍ତୁତ କରି ଅପଲୋଡ୍ କରିବା ଉପରେ କଡ଼ା ନଜର ରହିବ। ଯଦି କେହି ଏହାକୁ ଅନୁପାଳନ ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ଏବଂ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏହା ଉପରେ କଡ଼ା ନଜର ରଖିବା ଲାଗି ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆବର୍ଷରେ କେବେ ବଢ଼ିବ ମହଙ୍ଗା ଭତ୍ତା, କେତେ ବଢ଼ିବ? ନୂଆବର୍ଷ ଆରମ୍ଭ ହୋଇଛି। ଏହା ସହିତ ସରକାରୀ କର୍ମଚାରୀମାନେ ସେମାନଙ୍କ ଡିଏ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସର୍ବଦା ଡିଏ, ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବୃଦ୍ଧି କରାଯାଏ। ଜାନୁଆରୀ ଜୁନ୍ ଅବଧି ପାଇଁ ମାର୍ଚ୍ଚରେ ଏବଂ ଜୁଲାଇ ଡିସେମ୍ବର ଅବଧି ପାଇଁ ସେପ୍ଟେମ୍ବର ଅକ୍ଟୋବରରେ, ଦୀପାବଳି ପାଖାପାଖି। ଏ ବର୍ଷ ହୋଲି ମାର୍ଚ୍ଚ ପ୍ରଥମ ସପ୍ତାହରେ ପଡ଼ୁଛି। ତେଣୁ ଆଶା କରାଯାଉଛି ଯେ କେନ୍ଦ୍ର ସରକାର ହୋଲି ପୂର୍ବରୁ 2026 ପାଇଁ ପ୍ରଥମ ଡିଏଡିଆର୍ ବୃଦ୍ଧି ଘୋଷଣା କରିପାରନ୍ତି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟର ଶ୍ରମ ବ୍ୟୁରୋ ନଭେମ୍ବର 2025 ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଶିଳ୍ପ ଓ ଶ୍ରମିକ ତଥ୍ୟ ପ୍ରକାଶ କରିଛି। ନଭେମ୍ବର ସୂଚକାଙ୍କ ଭାରତର ଶିଳ୍ପ କେନ୍ଦ୍ରଗୁଡ଼ିକରେ ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ପ୍ରତିଫଳିତ କଲେ। ଡିଏ ବର୍ତ୍ତମାନ 58% ଜୁଲାଇ 2025 ସୁଦ୍ଧା ରହିଛି। ଏଥର ମୁଦ୍ରାସ୍ଫୀତି ଡିଏ 2% ବୃଦ୍ଧି କରିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକା ଭଳି ମାସୁଦକୁ ପାକିସ୍ତାନରୁ ଘୋଷାରି ଆଣ, ପ୍ରଧାନମନ୍ତ୍ରୀଙ୍କୁ ଦାବି କଲେ ଓୱେସି। ଆମେରିକାର ଭେନେଜୁଏଲାର ବିରୋଧରେ ଆକ୍ସନ ପରେ ଏବେ ସାରା ବିଶ୍ୱ ଚକିତ। ଯେଉଁଭଳି ଭାବରେ ଭେନେଜୁଏଲାରେ ଏୟାର ଷ୍ଟ୍ରାଇକ୍ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ୟୁଏସ୍ ସେନା ଉଠାଇ ଆଣିଲା, ତାହାକୁ ନେଇ ଚର୍ଚ୍ଚା। ଭାରତ ମଧ୍ୟ ଏପରି କିଛି ଆକ୍ସନ ନେଇ ପାକିସ୍ତାନରୁ ଆତଙ୍କବାଦୀଙ୍କୁ ନେଇ ଆସୁ ବୋଲି କହିଛନ୍ତି ଅସାଦୁଦ୍ଦିନ ଓୱେସି। ଏଆଇଏମ୍ଆଇଏମ୍ର ନେତା ଓୱେସି କହିଛନ୍ତି ଯେ ପାକିସ୍ତାନରେ ଅନେକ ଆତଙ୍କବାଦୀ ଲୁଚି ରହିଛନ୍ତି। ଆମେରିକା ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଗିରଫ କରିପାରୁଛି। ଭାରତ ସରକାର ମୁମ୍ବାଇ 26/11ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଆଣିବା ଜରୁରୀ। ଆମେରିକା ଅନ୍ୟ ଦେଶରେ ପଶି ସେଠାକାର ରାଷ୍ଟ୍ରପତିଙ୍କୁ ନେଇ ଆସୁଛି। ଭାରତ ମଧ୍ୟ ସେହିପରି ଭାବରେ ଆତଙ୍କବାଦୀଙ୍କୁ ଆଣିବା ଦରକାର। ଆହୁରି ମଧ୍ୟ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମାସୁଦ ଅଜହର ଏବଂ ଲସ୍କର ଏ ତୋଏବାର ଅନ୍ୟ ଆତଙ୍କବାଦୀଠାରୁ ଆଣନ୍ତୁ। ପରବର୍ତ୍ତୀ ଖବର, ଭାରତରେ ଟି-20 ବିଶ୍ୱକପ୍ ଖେଳିବାକୁ ମନା କଲା ବାଂଲାଦେଶ, ଜବାବ ଦେଲା ବିସିସିଆଇ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି, ଯାହା ଏବେ କ୍ରିକେଟ ମଇଦାନରେ ଆସିଲାଣି। ଆଇପିଏଲ୍ରୁ ବାଂଲାଦେଶ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ବିଦା କରାଯିବା ପରେ ଏବେ ରାଗରେ ଜଳୁଛି ବାଂଲା କ୍ରିକେଟ ବୋର୍ଡ। ଅନେକ ବାଦ ବିବାଦ ପରେ ତାଙ୍କୁ ଶନିବାର କୋଲକାତା ନାଇଟ୍ ରାଇଡର୍ସ ରିଲିଜ୍ କରିଥିଲା। ଏବେ ସେଠାକାର କ୍ରିକେଟ ବୋର୍ଡ ଟି-20 ବିଶ୍ୱକପ୍ ମୁକାବିଲାର ଖେଳସୂଚୀ ପରିବର୍ତ୍ତନ ପାଇଁ ଦାବି କରୁଛି। ଫେବୃଆରୀ ମାସରେ ଟି-20 ବିଶ୍ୱକପ୍ ଖେଳାଯିବ, ଯାହାର ଆୟୋଜନ କରୁଛି ଭାରତ ଏବଂ ଶ୍ରୀଲଙ୍କା। ତେବେ ପାକିସ୍ତାନ ଏବଂ ଭାରତ ବିପକ୍ଷ ମୁକାବିଲା ଶ୍ରୀଲଙ୍କାରେ ଖେଳାଯିବ। ଏବେ ବାଂଲାଦେଶ ନିଜ ମ୍ୟାଚ୍କୁ ଭାରତ ବଦଳରେ ଶ୍ରୀଲଙ୍କାକୁ ପରିବର୍ତ୍ତନ ପାଇଁ ଦାବି କରିଛି। ତେବେ ବିସିସିଆଇ ଏହା ଉପରେ ପ୍ରତିକ୍ରିୟା ଦେଇଛି। ଭାରତୀୟ କ୍ରିକେଟ ବୋର୍ଡ କହିଛି ଯେ ଏବେ ଆଉ ସମୟ ନାହିଁ। ଖେଳସୂଚୀ କିମ୍ବା ସ୍ଥାନରେ ପରିବର୍ତ୍ତନ କରିହେବ ନାହିଁ। ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଛି। କାହା ଇଚ୍ଛାରେ ଖେଳସୂଚୀର ଭେନ୍ୟୁକୁ ସ୍ଥାନାନ୍ତର କରାଯାଇପାରିବ ନାହିଁ। ଅନେକ ଖେଳାଳିଙ୍କୁ ଟିକେଟ୍ ଦିଆଯାଇଛି, ହୋଟେଲ ବୁକ୍ ହୋଇଛି। କେବଳ କଥା କହିବା ସହଜ ବୋଲି ବିସିସିଆଇର ଜଣେ ଅଧିକାରୀ କହିଛନ୍ତି।